ତୁ କଣ କିରେ ଭକତରେ ତୋର ଗାର ଗାର ହେଇଯାଉଛୁ, ଆରେ ଭିତରକୁ ଯିବ ଦର୍ଶନ କରେ ନେଇ ମଗଧର ସମ୍ରାଟ ଚଣ୍ଡାଶୋକ ରାଜ୍ୟ ପରେ ରାଜ୍ୟ ଜୟ କରି ସାମ୍ରାଜ୍ୟ ବିସ୍ତାର କରି ମୋର ଏକମାତ୍ର ଲକ୍ଷ୍ୟ, କାହାର କରୁଣ କନ୍ଦନରେ ମୋର ନିଶ୍ଚୟ ହୃଦୟ ତରଳିବ। ये जो नृत्य है आप इसको कब से शुरू कर रहे हैं और इसका महत्व क्या है? उड़ीसा में पूरी पीपल ब्लॉक विश्व प्रसिद्ध चंदुआ ऐतिहासिक अशोक चंडाशोक घोड़े नाच पारंपरिक लोककला लोक संगीत लोक नृत्य ये कार्यक्रम प्रस्तुत है। मुसलमान हिंदू उसका भी परंपरा हम साथे रखते हैं। ये कवाली इस नृत्य का महत्व क्या है? सर देखिए, ये हमारा नृत्य है, बहुत पुराना कला है हमारा उड़ीसा का, हमारा पूरी जिला का। मेरी नाम सुभद्रश्री महाराणा। इसमें आप कौन सा रोल कर रहे हैं? इसमें मैं थोड़ा सा डांस करूंगी। आप कौन से क्लास में हैं? हम 10th क्लास में हैं। इसके बाद आगे ले जाएंगे इस कला को? हाँ। मेरा नाम सौम्यरंजन है। आप कौन से क्लास में हो? मैं 10th क्लास का हूँ। तो ये जो डांस में आप कौन कौन से रोल में पार्ट कर रहे हो? अशोक और दासिया बावरी एंड सालवे कर रहा हूँ। आपण मानक सम्मुख प्रदर्शन करूछु एक नृत्य संगीत और अभिनय कार्यक्रम अनुभव रे पिपिली पिपिली रावटी ଚଣ୍ଡାଶୋକ ମଗଧର ସମ୍ରାଟ ଚଣ୍ଡାଶୋକ ରାଜ୍ୟ ପରେ ରାଜ୍ୟ ଜୟ କରି ସାମ୍ରାଜ୍ୟ ବୃଦ୍ଧି କରିବା ହିଁ ମୋର ଏକମାତ୍ର ଲକ୍ଷ୍ୟ, କାହାର କରୁଣ କ୍ରନ୍ଦନରେ ମୋର ନିଶ୍ଚୟ ହୃଦୟ ତରଳିବନି। କଳିଙ୍ଗ ବୀରମାନଙ୍କୁ ଧରାଶାୟୀ କରି ମୁଁ ଏଠାରେ ବିଜୟ ଲାଭ କରିବି। କଳିଙ୍ଗ ସେନାଙ୍କ ରକ୍ତରେ ହୋଲି ଖେଳି ଏ ଦୟା ନଦୀକୁ ମୁଁ ରକ୍ତରଞ୍ଜିତ କରିଦେବି। ଇତିହାସ ପୃଷ୍ଠାରେ ଜଣେ ଦିଗ୍ବିଜୟ ସମ୍ରାଟ ଭାବେ ମୁଁ ଅଭିହିତ ହେବି। ଯୁଦ୍ଧ ମୋର ଦରକାର ଖାଲି ଯୁଦ୍ଧ ଯୁଦ୍ଧ ପ୍ରଭୁ କାଳିଆ ଶାନ୍ତି ଦିନ ଜନ ଶରଣ ରକ୍ଷକ ମହାବାହୁ ପୂଜ ଟେକି ତୁ ପୁରା ଭକତ ମାନଙ୍କୁ କୋଳେଇ ନଉଛୁ। ମଥବ ଅକିଞ୍ଚନ ବାବୁଠି ବାଲିକା ଦାସୀ ମୋରି ବାହାରୁ ନଡ଼ିଆଟି ତୋରି ପାଇଁ ମୁଁ ତୋଳି ଆଣିଛି ପହିଲି ନଡ଼ିଆଟି। ମୋରି ଗାଁର ସାନ୍ତ ମାନେ କେତେ କରି ମୋତେ କୋଡ଼ିଟି ଦେଇ ନଡ଼ିଆଟି ମାଗିଲା, ହେଲେ ମୁଁ ପୁରା ତୋରି ପାଇଁ ବଡ ସରଦାର ଆଣିଛି। କିନ୍ତୁ କେମିତି ତୋ ପାଖକୁ ଯିବିରେ କାଳିଆ,
ଆଉ ମନ୍ଦିର ବେଢା ଚାରିପଟେ ପ୍ରଜାଙ୍କର ଜଗୁଆଳି କୋଡ଼ା ପହରା ଦେଇଛନ୍ତି। ଆମ ଭଳି ଅଛମ ଅଛୁଆହୀନ ଯାତ୍ରା ଲୋକଙ୍କ ପାଇଁ ଶ୍ରୀମନ୍ଦିର ମନ୍ଦା ସତରେ ସତରେ ନାଇ ମୋ ଶାନ୍ତି, ଏ ମୋରି ପାଇରୁ ପହିଲି ନଡ଼ିଆଟିଏ ମୁଁ ତୋଳି ଆଣିଛି। ବଡ଼ ଶ୍ରଦ୍ଧାରେ କାଳିଆ ଶାନ୍ତଙ୍କ ପାଇଁ ମୁଁ ଆଣିଛି। ତମେ ଆପଣ ଏଇ ନଡ଼ିଆଟିକୁ ଠାକୁରଙ୍କ ପାଖକୁ ନେଇ ତାଙ୍କ ହାତକୁ ବଢ଼େଇ ଦେବ, ଆଉ କହିବ ବାଲିଗାଁ ଦାସିଆ ଗୋଟେଇଛି ତା ବାଇର ପହିଲି ନଡ଼ିଆ। କମି ଭକ ତୁଟେ କି ବାଲିଗାଁ ଦାସିଆ ଗୋଟେଇଛି ବାଇର ପହିଲି ନଡ଼ିଆ। କମି ଭକତଟେ ତ ୟାର ଏଇ ଶୁଖିଲା ନଡ଼ିଆକୁ କାଳିଆ ଚାହିଁଛି। ଆଉ ନାଇଁ ନାଇଁ ସାଥେ, ସେ ନିଶ୍ଚୟ ନେବେ। ତମେ ଆପଣ ଏଇ ନଡ଼ିଆଟିକୁ ତାଙ୍କୁ ବଢେଇ ଦେଇ ସେଇ ଗୋଟିଏ କଥା କହିବ ବାଲିଗାଁ ଦାସିଆ ପଠେଇଛି। ଗୋଟିଏ କମି ନବଡ଼ିଆକୁ ଦେବି ଯେ ଏକା ବେଳେ ମାଟି କାମୁଡ଼ିକିରି ପଡ଼ିଥିବ। ନାଇଁ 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 ସାଥେ, ନାଇଁ ନାଇଁ ମତେ ମାରନି, ମୁଁ ଏଇଠୁ ଥାଇ ତାକୁ ନଡ଼ିଆଟି ଦଣ୍ଡ ପଡ଼ିକି ଦଉଛି। ସତରେ ସତରେ ଯଦି ସେ ଭଗତରେ ତାକୁ ଶୁଣିପାରୁଥିବେ ତେବେ ନଡ଼ିଆ ସେ ନିଶ୍ଚୟ ମୋରି ହାତ ନେଇଯିବେ। ସେ ପରା ଭଗତ ରଙ୍ଗରେ ବନ୍ଦା ନେଲେ ତରଣିଆ ଛତି ଚାଷ ଆଉ ଆଲଟ ଢେଣି ଚାନ୍ଦୁଆ ବଟୁଆ Thank you.